नमस्कार, शुभ सकाळ। आज एप्रिल 11 तारीख शनिवार, 30 गुरुत्वपूर्ण न्यूज आपणमानंकु जणैबी। भिडियोटी भल लागिले गोटे लाइक करिवे, शेयर करिवाकु बिल्कुल भी भूलिबेनी। नंबर 1, ओडिसा वासिंको पई खुशी खबर। राज्यर 10 जण महामारी आक्रांत सुस्थ हेले। महामारी आक्रांत होई चिकित्सा लागि हॉस्पिटलले भर्ती होइतिबा 10 जण व्यक्ति शुक्रवार सुस्थ होइचंते। राज्य सरकारको स्वास्थ्य ओ परिवार कल्याण विभाग पक्षरु ट्विट जरियारे ए सूचना दिया जायछे। संप्रुक्त व्यक्तिमानंकर रक्त नमूना शुक्रवार नेगेटिव आसीछि। सुस्थ होइतिबा व्यक्तिमानंक मध्यरे ଭୁବନେଶ୍ୱରରୁ 5 ଜଣ, ଭଦ୍ରକରୁ 3 ଜଣ, କଟକ ଯାଜପୁର ଓ ଭଦ୍ରକରୁ ଜଣେ ଲେଖାଏଁ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛି। ସୂଚନାଯୋଗ୍ୟ, ପୂର୍ବରୁ 2 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 48 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 12 ଜଣ ସୁସ୍ଥ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 35 ଜଣଙ୍କ ଚିକିତ୍ସା ଜାରି ରହିଛି। ନମ୍ବର 2, ର୍ୟାପିଡ୍ ଟେଷ୍ଟିଂ କିଟ୍ରେ ମହାମାରୀ ନମୁନା ପରୀକ୍ଷା ହେଲେ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବ, କହିଲେ ଡିଏମ୍ଇଟି। ରାଜ୍ୟରେ ର୍ୟାପିଡ୍ ଟେଷ୍ଟିଂ କିଟ୍ ବା RT-PCR ଦ୍ୱାରା ମହାମାରୀ ସନ୍ଦିଗ୍ଧମାନଙ୍କର ନମୁନାକୁ ପରୀକ୍ଷା କରାଗଲେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଖାଲି ଏତିକି ନୁହେଁ, ଏହାଦ୍ୱାରା ଉଭୟ ରାଜ୍ୟବାସୀ ଓ ସରକାର ମଧ୍ୟ ବହୁ ଭାବରେ ଉପକୃତ ହୋଇପାରିବେ। ସବୁଠୁ ବଡ଼ କଥା ହେଲା, ଏହି ପରୀକ୍ଷା କାର୍ଯ୍ୟକାରୀ ହେଲେ ମହାମାରୀ ସନ୍ଦିଗ୍ଧମାନଙ୍କୁ ଆଶା ଆଶଙ୍କାର ଦୋଛକିରେ ମାନସିକ ଦୁଶ୍ଚିନ୍ତା ଓ ଅଶାନ୍ତି ମଧ୍ୟରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ଦୀର୍ଘ 14 ଦିନର ନିର୍ବାସନ ଜୀବନ ବିତାଇବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ନମ୍ବର 3, ଓଡ଼ିଶାରେ ମହାମାରୀ ପଜିଟିଭ୍ ହାର 1.47%। ଓଡ଼ିଶାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 1.47%। ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଅପେକ୍ଷାକୃତ ଭଲ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଶୁକ୍ରବାର ସୁଦ୍ଧା ମୋଟ 3,249 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 48 ଜଣଙ୍କ ମହାମାରୀ ସଂକ୍ରମିତ ଓ ସେମାନଙ୍କ ମଧ୍ୟରୁ 2 ଜଣ ଏବେ କୃତ୍ରିମ ଜୀବନରକ୍ଷକ ପ୍ରଣାଳୀ ଭେଣ୍ଟିଲେଟରରେ ରହିଛନ୍ତି। ଖୁବ୍ ଶୀଘ୍ର 2 ଲକ୍ଷ ର୍ୟାପିଡ୍ ଟେଷ୍ଟ କିଟ୍ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ନିୟମିତ ବୁଲେଟିନ୍ରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ କୁମାର କହିଛନ୍ତି ଯେ ସମଗ୍ର ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 6,412 ହୋଇଥିବା ବେଳେ ପଜିଟିଭ୍ ହାର 4.42% ରହିଛି। ନମ୍ବର 4, 15ରୁ ଭୀମସାରରେ ହେବ ନମୁନା ପରୀକ୍ଷା, କହିଲେ ସଚିବ। ବର୍ତ୍ତମାନ ରାଜ୍ୟର 3ଟି ପରୀକ୍ଷାଗାରରେ ମହାମାରୀ ନମୁନା ପରୀକ୍ଷା ଚାଲିଥିବା ବେଳେ ଆସନ୍ତା 15 ତାରିଖଠାରୁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ମହାମାରୀ ନମୁନା ପରୀକ୍ଷା କରାଯିବ। ଏମ୍କେସିଜି ଭଳି ଭୀମସାରରେ ମଧ୍ୟ ଦୈନିକ 25 ନମୁନା ପରୀକ୍ଷା ହେବ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂହ ଶୁକ୍ରବାର ସୂଚନା ଦେଇଛନ୍ତି। ନମ୍ବର 5, ଓଡ଼ିଶାରେ 2 ପିଲାଙ୍କ ଦେହରେ ମହାମାରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ 2 ଜଣ ଶିଶୁ କନ୍ୟା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଜଣଙ୍କର ବୟସ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର 5 ବର୍ଷ। ଏମାନେ ମହାମାରୀରେ ମୃତ୍ୟୁ ହୋଇଥିବା 72 ବର୍ଷୀୟ ବ୍ୟକ୍ତିଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ଭୁବନେଶ୍ୱର ଝାରପଡ଼ା 42 ନମ୍ବରରେ। ସେହିପରି ଝାରପଡ଼ା ଅଞ୍ଚଳରେ ଜଣେ 37 ବର୍ଷୀୟ ମହିଳା ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏବେ ସେମାନଙ୍କୁ କିମ୍ସ ଆଇସୋଲେସନରେ ରଖାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ପଷ୍ଟ କରିଛି। ନମ୍ବର 6, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହେବ ମହାମାରୀ ଟେଷ୍ଟ। ରାଜ୍ୟରେ ଅଧିକରୁ ଅଧିକ ସ୍ଥାନରେ ମହାମାରୀ ପାଇଁ ସାମ୍ପୁଲ ଟେଷ୍ଟ କରିବା ରାଜ୍ୟ ସରକାର ନିଷ୍ପତ୍ତି ପରେ ଏଥିରେ ଯୋଡ଼ି ହୋଇଛି ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। ଏଥିଲାଗି ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ ICMR ଅନୁମତି ଦେଇଛି। ମେଡିକାଲ କଲେଜ ଭାବେ SCB ପରେ ଏମ୍କେସିଜିରେ ମହାମାରୀ ସାମ୍ପୁଲ ଟେଷ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ମହାମାରୀ ମୁକାବିଲା ପାଇଁ ଅଧିକ ଅନୁଦାନ ମାଗିଲା ଓଡ଼ିଶା। ମହାମାରୀ ମୁକାବିଲା ନେଇ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂରେ ଆଲୋଚନା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ପାଖରେ ଅଧିକ ଅର୍ଥ ଦେବା ପାଇଁ ଓଡ଼ିଶା ଦାବି କରିଛି। ମହାମାରୀ ମୁକାବିଲା ପାଇଁ ଓଡ଼ିଶାକୁ ମାତ୍ର 46 କୋଟି ଟଙ୍କା ମିଳିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1519 ମହାମାରୀ ବେଡ୍ ପ୍ରସ୍ତୁତ ଅଛି। ଜିଲ୍ଲା ଓ ପଞ୍ଚାୟତରେ ମଧ୍ୟ ମେଡିକାଲ କ୍ୟାମ୍ପ ଖୋଲିବାକୁ ଯୋଜନା ଅଛି। 6,000 ମହାମାରୀ ବେଡ୍ କରିବାକୁ ଯୋଜନା ରହିଛି। ଡାକ୍ତରଙ୍କ ସୁରକ୍ଷା ପାଇଁ ଅଧିକ 5 ଲକ୍ଷ PPE ଦିଆଯାଉ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାବି କରିଛନ୍ତି। ଏହାଛଡ଼ା ରୋଗ ପ୍ରତିଷେଧକ ଭିଟାମିନ୍ ସି, 95 ମାସ୍କ ଓ ସାନିଟାଇଜର ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ନମ୍ବର 8, ରବିବାର ସନ୍ଧ୍ୟାରେ ଲକ୍ଡାଉନ୍ ନେଇ ନିଷ୍ପତ୍ତି ଶୁଣାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଲକ୍ଡାଉନ୍ ବଢ଼ିବ କି ନାହିଁ ସେ ନେଇ ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିପାରନ୍ତି। ଏହା ପୂର୍ବରୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏହି ଲକ୍ଡାଉନ୍ ଅବଧିକୁ ଆଗକୁ ବଢ଼ାଇବା ପାଇଁ ଅନେକ ରାଜ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ମହାମାରୀ ସଂକ୍ରମିତ ସଂଖ୍ୟା ଓ ବିଭିନ୍ନ ସ୍ଥିତିର ସମୀକ୍ଷା କରି ଲକ୍ଡାଉନ୍ ଆବଶ୍ୟକ ରହିଛି କି ନାହିଁ ବିଚାର ବିମର୍ଶ କରୁଛନ୍ତି। ନମ୍ବର 9, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 224 37 ମୃତ। ମହାମାରୀ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 37 ଜଣ ଲୋକ ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା ବେଳେ 896 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଜାନୁଆରୀ 30ରେ ଦେଶରେ ପ୍ରଥମ ମହାମାରୀ ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ
ଗୋଟିଏ ଦିନରେ ଏତେ ସଂଖ୍ୟକ ମୃତ୍ୟୁ ଓ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଥମ ଘଟଣା। ଗତ 24 ଘଣ୍ଟାରେ ତଥ୍ୟ ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଏବେ ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 200 ପାର ହୋଇଯାଇଛି, ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 6761ରେ ପହଞ୍ଚି ଯାଇଛି। ସେହିପରି 37 ଜଣଙ୍କ ମୃତ୍ୟୁ ପରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 206 ଛୁଇଁଛି। ନମ୍ବର 10, ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଫଲୋ କଲା ହ୍ୱାଇଟ୍ ହାଉସ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆମେରିକାର କ୍ଷମତା କେନ୍ଦ୍ର ହ୍ୱାଇଟ୍ ହାଉସ୍ ଅନୁସରଣ କରୁଥିବାର ନଜରକୁ ଆସିଛି। ତେବେ ଏଥିରେ ନୂଆ ଏବଂ ସ୍ୱତନ୍ତ୍ର କଥା ହେଉଛି, ଆମେରିକାର କ୍ଷମତା କେନ୍ଦ୍ର ହ୍ୱାଇଟ୍ ହାଉସ୍ ପ୍ରଥମ ଥର ପାଇଁ ଆମେରିକା ବ୍ୟତିରେକେ ଅନ୍ୟ କୌଣସି ରାଷ୍ଟ୍ର ନେତାଙ୍କୁ ଫଲୋ କରିଛି। ସୂଚନାଯୋଗ୍ୟ ଯେ ହ୍ୱାଇଟ୍ ହାଉସ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାରୀ ବାସଭବନ। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ 19 ଜଣଙ୍କୁ ଅନୁସରଣ କରୁଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା PMକୁ ବି ଅନୁସରଣ କରୁଛି। ନମ୍ବର 11, ମହାମାରୀ ମୃତ୍ୟୁ ସଂଖ୍ୟା 1,00,000 ନିକଟତର, ଆମେରିକା ସ୍ଥିତି ସବୁଠୁ ଜଟିଳ। ସାରା ବିଶ୍ୱରେ ମହାମାରୀ ଭୟଙ୍କର ରୂପ ଧାରଣ କରିବାକୁ ବସିଲାଣି। ଆମେରିକା ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତି ଏପରି ହୋଇଛି ଯେ ମାତ୍ର 7 ଦିନ ମଧ୍ୟରେ ସ୍ପେନ୍ ଓ ଫ୍ରାନ୍ସର ମୃତ୍ୟୁ ସଂଖ୍ୟାକୁ ଆମେରିକା ଅତିକ୍ରମ କରିଯାଇଛି। ବର୍ତ୍ତମାନ ଆମେରିକାରେ 468,895 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 16,697ରେ ପହଞ୍ଚି ଯାଇଛି। ଆକ୍ରାନ୍ତଙ୍କ ତାଲିକାରେ ଆମେରିକା 1 ନମ୍ବର ସ୍ଥାନରେ ରହିଛି। ଲଗାତାର 3 ଦିନ ହେଲାଣି ଏଠାରେ ପ୍ରାୟ 1,900 ଲୋକଙ୍କ ଜୀବନ ଯାଇଛି। ଅନ୍ୟପକ୍ଷରେ ବିଶ୍ୱର 210 ଦେଶରେ କାୟ ବିସ୍ତାର କରିଥିବା ମହାମାରୀ ଯୋଗୁଁ ଇତିମଧ୍ୟରେ 96,940 ଜଣଙ୍କ ଜୀବନ ଯାଇସାରିଲାଣି। ସେହିପରି ଏହି ମହାମାରୀ 16,17,530 ଜଣ ଆକ୍ରାନ୍ତ ହୋଇଛନ୍ତି, 3,65,795 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ଭାରତ ପାଖରେ ଆବଶ୍ୟକତା ଠାରୁ 3 ଗୁଣ ଅଧିକ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରହିଛି। ଭାରତରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ତିଆରି ହେଉଥିବାରୁ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ରାଷ୍ଟ୍ରଗୁଡ଼ିକ ଏହି ଗେମ୍ ଚେଞ୍ଜର ମେଡିସିନ୍ ମାଗିବା ଆରମ୍ଭ କରିଛନ୍ତି। ଭାରତ ସରକାର ମଧ୍ୟ ଆମେରିକା, ବ୍ରାଜିଲ, ସ୍ପେନ୍, ଇସ୍ରାଏଲ, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି 13 ଦେଶକୁ ଏହି ଔଷଧ ପଠାଇବାକୁ ରାଜି ହୋଇଛି। ତେବେ ଏଭଳି ଆମଦାନୀ କଲେ ଭାରତର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଅଭାବ ଦେଖାଯିବ କି ବୋଲି ଅନେକ ପ୍ରଶ୍ନ ଉଠାଇଛନ୍ତି। ଶୁକ୍ରବାର ଏହାର ଜବାବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ପାଖରେ ଆବଶ୍ୟକତା ଠାରୁ 3 ଗୁଣ ଅଧିକ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରହିଛି। ଆମ ପାଖରେ 3.28 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ ରହିଛି। ଏହା ମାସକ ବ୍ୟବହାର ପାଇଁ ଯଥେଷ୍ଟ। ନମ୍ବର 13, ଭୁଲ ମାନିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତରେ ହୋଇନି ଗୋଷ୍ଠୀ ସଂକ୍ରମଣ। ମହାମାରୀ ଭାରତରେ ସ୍ଟେଜ 3 ବା ଗୋଷ୍ଠୀ ସଂକ୍ରମଣରେ ପହଞ୍ଚି ସାରିଲାଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ରିପୋର୍ଟ ଭୁଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ଭୁଲ ସ୍ୱୀକାର କରିବା ସହ ଭାରତରେ ମହାମାରୀ ଏଯାଏ ଗୋଷ୍ଠୀ ସଂକ୍ରମଣ ସ୍ଥିତିକୁ ଯାଇନାହିଁ ବୋଲି କହିଛି। ବର୍ତ୍ତମାନ ମହାମାରୀ କିଛି ସ୍ଥାନରେ ଅଧିକ ଲୋକଙ୍କୁ ସଂକ୍ରମିତ କରିଛି, ଅର୍ଥାତ୍ ମହାମାରୀ କ୍ଲଷ୍ଟର ସଂକ୍ରମଣ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମହାମାରୀ ସ୍ଥିତି ସମ୍ପର୍କିତ ରିପୋର୍ଟ ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଭାରତରେ ବର୍ତ୍ତମାନ ମହାମାରୀ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ରହିଛି। ଭାରତରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ରିପୋର୍ଟ ପ୍ରକାଶ କରିଥିଲା। ନମ୍ବର 14, ମହାମାରୀ ଯୋଦ୍ଧାଙ୍କ ଦରମା 2 ଗୁଣ କଲେ ହରିୟାଣା ସରକାର। ମହାମାରୀ ବିରୋଧରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ ବା ଯୋଦ୍ଧାଙ୍କ ଦରମାକୁ ହରିୟାଣା ସରକାର 2 ଗୁଣ ବଢ଼ାଇଛନ୍ତି। ମହାମାରୀ ରୋଗୀଙ୍କ ଚିକିତ୍ସା କରୁଥିବା ଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଏହି 2 ଗୁଣ ବର୍ଦ୍ଧିତ ଦରମା ମିଳିବ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଏହି ନୂଆ ଘୋଷଣା ସମସ୍ତ ଡାକ୍ତର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ପାରାମେଡିକାଲ ଷ୍ଟାଫ୍ଙ୍କ ପାଇଁ ଲାଗୁ କରାଯିବ। ନମ୍ବର 15, ମହାମାରୀ ଯୋଦ୍ଧାଙ୍କ ମୃତ୍ୟୁ ହେଲେ ମିଳିବ 1 କୋଟି ଟଙ୍କା ସହ ଜଣକୁ ଚାକିରି। ପୁନେ ମ୍ୟୁନିସିପାଲ କର୍ପୋରେସନର କୌଣସି କର୍ମଚାରୀଙ୍କ ମହାମାରୀ ସଂକ୍ରମଣରେ ମୃତ୍ୟୁ ହେଲେ ସେମାନଙ୍କ ପରିବାର ସଦସ୍ୟଙ୍କୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ସହ ଜଣକୁ ଚାକିରି ମିଳିବ। ଶୁକ୍ରବାର ପୁନେ ମେୟର ମୁରଲୀଧର ମୋହନ ଏହା ଘୋଷଣା କରିଛନ୍ତି। ମେୟରଙ୍କ ସୂଚନା ଅନୁଯାୟୀ ପୁନେରେ ଏପର୍ଯ୍ୟନ୍ତ ମହାମାରୀ ସଂକ୍ରମଣରେ 25 ଜଣଙ୍କ ମୃତ୍ୟୁ ହେଲାଣି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ 1,364 ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 125 ଜଣ ସୁସ୍ଥ ହୋଇସାରିଲେଣି ଓ 97 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ନମ୍ବର 16, ଆତଙ୍କବାଦୀର ଶେଷ କୃତ୍ୟରେ ସାମିଲ ହୋଇଥିବା ଶତାଧିକ ଗିରଫ। ସଜଦ ଅହମ୍ମଦ ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦର କମାଣ୍ଡର ବୁଧବାର ଯବାନଙ୍କ ଗୁଳିରେ ନିପାତ ହୋଇଛି। ଆତଙ୍କବାଦୀର ଶେଷ କୃତ୍ୟରେ ଶତାଧିକ ଲୋକ ଯୋଗଦେଇ ଗିରଫ ହୋଇଛନ୍ତି। ଦେଶରେ ଲକ୍ଡାଉନ୍ ରହିଛି, ଏହି ସମୟରେ ଏକାଠି ନ ହେବାକୁ ନିୟମ ରହିଛି। ହେଲେ ସୋପରର ଜୟଗିରିରେ ଆତଙ୍କବାଦୀ ସଜଦ ଅହମ୍ମଦରେ ଶେଷ କୃତ୍ୟରେ ଯୋଗ ଦେଇଥିଲେ ଶତାଧିକ ଲୋକ। ପୁଲିସ ସମସ୍ତଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ କରି ଗିରଫ କରିଛି। ଆଇସିୟୁରୁ ବାହାରିଲେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ମହାମାରୀ ଆକ୍ରାନ୍ତ ହୋଇ ସୋମବାରଠାରୁ ଆଇସିୟୁରେ ଭର୍ତ୍ତି ହୋଇଥିବା ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଠିକ୍ ହୋଇଛି। ଏଥିପାଇଁ ଗୁରୁବାର ରାତିରେ ସେ ଆଇସିୟୁରୁ ବାହାରିଛନ୍ତି। ଆଇସିୟୁରୁ ବାହାରିଥିଲେ ହେଁ ଜନସନ ହସ୍ପିଟାଲରେ ରହିବେ, ଏନେଇ ବୋରିସ୍ଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ମୁଖପାତ୍ର ଜଣକ କହିଛନ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ବୋରିସ୍କୁ ରବିବାର ସେଣ୍ଟ ଥୋମାସ ହସ୍ପିଟାଲକୁ ନିଆଯାଇଥିଲା। ନମ୍ବର 18, ଇସ୍ରାଏଲକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେଲା ଭାରତ। ଆମେରିକା ପରେ ଗୁରୁବାର ଭାରତ ଇସ୍ରାଏଲକୁ 5 ଟନ୍ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇଛି। ଇସ୍ରାଏଲରେ ଏହି ମ୍ୟାଲେରିଆ ଔଷଧ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ଇସ୍ରାଏଲବାସୀ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଇସ୍ରାଏଲରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 10,000ରୁ ଅଧିକ ରହିଥିବା ବେଳେ 87 ଜଣଙ୍କର ଏଯାବତ୍ ମୃତ୍ୟୁ ଘଟିଛି। ମାର୍ଚ୍ଚ 13ରେ ମହାମାରୀ ମୁକାବିଲା ପାଇଁ ମାସ୍କ ଏବଂ ଅନ୍ୟାନ୍ୟ ଉପକରଣ ପଠାଇବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାରତକୁ ନିବେଦନ କରିଥିଲେ। ଇଟାଲୀରେ 100ରୁ ଅଧିକ ଡାକ୍ତର 30 ନର୍ସ ମୃତ। ମହାମାରୀ ତାଣ୍ଡବରେ ସାରା ବିଶ୍ୱ ଏବେ ଆତଙ୍କିତ ହୋଇପଡ଼ିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ବିଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ରହିଛି ଆମେରିକା, ସ୍ପେନ୍ ଓ ଇଟାଲୀ। ଇଟାଲୀରେ ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି ଯେ ପ୍ରତି ଘରେ ଶବ ପଡ଼ିଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ମହାମାରୀ କବଳରୁ ମୁକ୍ତି ପାଇପାରୁନାହାନ୍ତି। ଇଟାଲୀର ଡାକ୍ତର ମହାସଂଘ ପକ୍ଷରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ 100ରୁ ଅଧିକ ଡାକ୍ତର ମୃତ୍ୟୁବରଣ କରିସାରିଲେଣି ଆଉ କେତେକ ଡାକ୍ତର ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। କେବଳ ଏତିକି ନୁହେଁ, ଇଟାଲୀ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ପ୍ରାୟ 30 ଜଣ ନର୍ସ ମଧ୍ୟ ମହାମାରୀ ସଂକ୍ରମିତ ହୋଇ ପ୍ରାଣ ହରାଇସାରିଲେଣି। ନମ୍ବର 20, ୟୁନେସ୍କୋ ବୈଠକରେ ମହାମାରୀର ଉତ୍ପତ୍ତି ଉପରେ ଗୁରୁତ୍ୱ ଦେଲା ଆମେରିକା। ଗୁରୁବାର ଜାତିସଂଘ ନିରାପତ୍ତା ପରିଷଦର ମହାମାରୀ ସଂକ୍ରାନ୍ତରେ ଏକ ଭିଡ଼ିଓ କନ୍ଫରେନ୍ସିଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଭୂତାଣୁର ବୈଜ୍ଞାନିକ ଭିତ୍ତିକ ତଥ୍ୟ ସଂଗ୍ରହ, ଏହାର ଉତ୍ପତ୍ତି ଅନୁଶୀଳ ଓ ବୈଶିଷ୍ଟ୍ୟ ଏବଂ ବିସ୍ତାର ସଂକ୍ରାନ୍ତରେ କାମ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ଆହ୍ୱାନ ଦେଇଛି। ନିରାପତ୍ତା ପରିଷଦର ଏହି ପ୍ରଥମ ରୁଦ୍ଧଦ୍ୱାର ବୈଠକରେ ରାଷ୍ଟ୍ରଦୂତ କେଲି କ୍ରାଫ୍ଟ କହିଲେ ଯେ ଉପରୋକ୍ତ ପଦ୍ଧତିଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ ସେସବୁ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉନାହୁଁ। 19 ଦିନ ମଧ୍ୟରେ 280 କୋଟି ଟଙ୍କାର ଇପିଏଫ୍ଓ ଉଠାଣ ହୋଇଛି। ସାରା ଦେଶରେ ଏବେ ଲକ୍ଡାଉନ୍ ଚାଲିଥିବା ବେଳେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ମୋଟ 280 କୋଟି ଟଙ୍କା ଉଠାଣ ହୋଇଛି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମହାମାରୀ ଓ ଲକ୍ଡାଉନ୍ ବେଳେ ଇପିଏଫ୍ଓ ଖାତାଧାରୀଙ୍କୁ ସହାୟତା କରିବାକୁ ନିୟମରେ କେତେକ ସଂଶୋଧନ କରାଯାଇଥିଲା। ଏହାଦ୍ୱାରା ଚଳିତ ଲକ୍ଡାଉନ୍ ସମୟରେ ମୋଟ 280 କୋଟି ଟଙ୍କା ମୂଲ୍ୟର 1,37,000 କ୍ଲେମ୍ ସେଟେଲମେଣ୍ଟ କରାଯାଇଛି। ମହାମାରୀ ସମୟରେ ଲୋକଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ 28ରେ ଇପିଏଫ୍ଓ ସ୍କିମ୍ ଅଧୀନରେ ଥିବା କର୍ମଚାରୀଙ୍କ ଲାଗି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଘୋଷଣା କରିଥିଲେ। ନମ୍ବର 22, ମୁଦ୍ରାନୀତି ରିପୋର୍ଟ ପ୍ରକାଶ କଲା ରିଜର୍ଭ ବ୍ୟାଙ୍କ। ମହାମାରୀ ଏକ କଳା ବାଦଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାନୀତି କମିଟି ରିପୋର୍ଟକୁ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ମହାମାରୀ ହେଉଛି ଭାରତର ଭବିଷ୍ୟତ ଉପରେ କଳା ବାଦଲ ସଦୃଶ। ମହାମାରୀ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକ୍ଡାଉନ୍ ଉଭୟ ଭାରତ ଓ ବିଶ୍ୱ ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇବ। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ମହାମାରୀ କାରଣରୁ ବିଶ୍ୱସ୍ତରରେ ଉତ୍ପାଦନ, ଯୋଗାଣ, ବ୍ୟବସାୟ ଓ ପର୍ଯ୍ୟଟନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଛି। ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ପୂର୍ବରୁ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଅର୍ଥନୀତିକୁ ଏହା ଆହୁରି ଖରାପ କରିବ। ଦରଦାମ ବୃଦ୍ଧି ଉପରେ ମହାମାରୀର ପ୍ରଭାବ କ'ଣ ରହିବ ତାହା ଆକଳନ କରାଯାଇପାରି ନାହିଁ। ସେଥିପାଇଁ GDP ଅଭିବୃଦ୍ଧି କେତେ ହେବ ତାହା ହିସାବ କରାଯାଏ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ନମ୍ବର 23, 1930ର ମହାମାନ୍ଦାବସ୍ଥା ପରବର୍ତ୍ତୀ ସମୟର ସବୁଠୁ ଖରାପ ସ୍ଥିତି ହେବ। ମହାମାରୀ ଭୂତାଣୁ ପ୍ରଭାବରେ ଯେଉଁ ଅର୍ଥନୈତିକ ସଂକଟ ଦେଖାଦେବ ତାହା 1930ର ମହାମାନ୍ଦାବସ୍ଥା ପରବର୍ତ୍ତୀ ସମୟର ସବୁଠୁ ଖରାପ ସ୍ଥିତି ହେବ। ବିଶ୍ୱର ପ୍ରାୟ 170 ଦେଶର ମୁଣ୍ଡପିଛା ହ୍ରାସ ପାଇବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି। ସେ କହିଛନ୍ତି ସାରା ବିଶ୍ୱ ଏବେ ଯେଉଁ ସଂକଟର ସାମ୍ନା କରୁଛି ତାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ମହାମାରୀ ଆମର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାକୁ ବିଦ୍ୟୁତ୍ ବେକରେ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଆମ ଜୀବନ କାଳରେ ଏଭଳି ସଂକଟ ଦେଖାଯାଇନଥିଲା ବୋଲି ସେ କହିଛନ୍ତି। ମହାମାରୀ ଭୂତାଣୁ ସଂକ୍ରମଣରେ ହଜାର ହଜାର ଲୋକ ଅକାଳ ମୃତ୍ୟୁ ହୋଇଛି ଏବଂ 70,000,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଛି ସପ୍ତାହ ପୂର୍ବରୁ ସ୍କୁଲ ଓ ଅଫିସକୁ ଯିବା, ବନ୍ଧୁବାନ୍ଧବଙ୍କୁ ଭେଟିବା ଆଦି ସାଧାରଣ ଘଟଣା ଥିଲା, ଏବେ ତାହା ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହି ସଂକଟ କେତେ ବଡ଼, କେତେ ଗଭୀର ଏବଂ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ତାହା କେହି ଆକଳନ କରିପାରୁନାହାନ୍ତି। 1930 ଥିଲା ଆଧୁନିକ ଇତିହାସର ସବୁଠୁ ବଡ଼ ଅର୍ଥନୈତିକ ସଂକଟ। ନମ୍ବର 24, ସୁନା ଚାହିଦା 30% କମିବ। ଚଳିତ ବର୍ଷ ଭାରତରେ ସୁନା ଚାହିଦା 30% ହ୍ରାସ ପାଇ 483 ଟନ୍ରେ ପହଞ୍ଚିଯିବ ବୋଲି ଭାରତୀୟ ଶିଳ୍ପ ଚାମ୍ବର ICC ଆକଳନ କରିଛି। ଦେଶରେ ଲକ୍ଡାଉନ୍ ଘୋଷଣା କରାଯାଇଥିବାରୁ ଅନେକ ଲୋକ ଜୀବିକା ହରାଇବେ, ଯାହାଦ୍ୱାରା ସେମାନଙ୍କ କ୍ରୟ ଶକ୍ତି ହ୍ରାସ ପାଇବ। ଏହା ବ୍ୟତୀତ ବର୍ଷ ତମାମ ଏହି ଧାତୁ ମୂଲ୍ୟ ଅସ୍ଥିର ରହିବାର ଆଶଙ୍କା ରହିଛି। ଭାରତରେ ସାଧାରଣତଃ ବିବାହ ଋତୁ ଓ ଉତ୍ସବ ସମୟରେ ଅଧିକ ସୁନା ବିକ୍ରି ହୋଇଥାଏ। ଚଳିତ ବର୍ଷ ମହାମାରୀ ପ୍ରଭାବରୁ ଅନେକ ବିବାହ କାର୍ଯ୍ୟ ବନ୍ଦ ରହିବ, ଫଳରେ ବିବାହ ପାଇଁ ହେଉଥିବା କିଣାକିଣି ଠପ୍ ହୋଇଯିବ। ICC ମହାନିର୍ଦ୍ଦେଶକ ରାଜୀବ ସିଂହ କହିଛନ୍ତି ଯେ ଗହଣା ଓ ରତ୍ନ ପଥର ଶିଳ୍ପ ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଅଗ୍ରିମ ଟିକସ ପୈଠ କରିବାକୁ ଗୋଲ୍ଡ ମେଟାଲ ଋଣ ମ୍ୟାଚୁରିଟି ଟଙ୍କା ଦେବା, ସୁନା ଧାତୁ ଋଣ ଉପରେ ସୁଧ ପୈଠ କରିବା ଭଳି ସମସ୍ୟା ଅଛି। ନମ୍ବର 25, ଭାରତୀୟ କ୍ରିକେଟରଙ୍କ ପାଇଁ BCCIର ବଡ଼ ଘୋଷଣା। ମହାମାରୀ ଯୋଗୁଁ ସାରା ବିଶ୍ୱ ବର୍ତ୍ତମାନ କଠିନ ସମୟ ଦେଇ ଗତି କରୁଛି, ତେବେ ଏଭଳି ଏକ କଠିନ ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ତାର ଖେଳାଳିଙ୍କୁ ସୁଖ ଦୁଃଖରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛି। BCCI ବଦାନ୍ୟତା ଦେଖାଇ କେନ୍ଦ୍ରୀୟ ଚୁକ୍ତିପ୍ରାପ୍ତ ଖେଳାଳିଙ୍କୁ ବକେୟା ଅର୍ଥ ପ୍ରଦାନ କରିଛି। BCCI ଏହି ଖେଳାଳିମାନଙ୍କୁ ତ୍ରୈମାସିକ ବକେୟା ଦରମା ପ୍ରଦାନ କରିବା ସହ କହିଛି, ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଅନିଶ୍ଚିତତା ସତ୍ତ୍ୱେ ଆମେ କୌଣସି ଖେଳାଳିଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ଦେବୁନି। ମହାମାରୀ ଯୋଗୁଁ ବୈଷୟିକ ଅର୍ଥବ୍ୟବସ୍ଥା ଉପରେ ବହୁତ ପ୍ରଭାବ ପଡ଼ିଛି। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଳି ପ୍ରମୁଖ କ୍ରିକେଟ ବୋର୍ଡ ତାର ଖେଳାଳି
ଖେଳାଳିଙ୍କ ଦରମା କାଟିବାକୁ ସଙ୍କେତ ଦେଇଛି। ଏଭଳି ସ୍ଥିତିରେ ବିସିସିଆଇ କିନ୍ତୁ ଖେଳାଳିଙ୍କୁ ପୁରା ପ୍ରାପ୍ୟ ପ୍ରଦାନ କରି ବଡ଼ ଉଦାହରଣ ସୃଷ୍ଟି କରିଛି। ନମ୍ବର 26 ସଚିନ କୋହଲିଙ୍କୁ କ୍ଲାର୍କଙ୍କ ପ୍ରଶଂସା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମାଇକେଲ କ୍ଲାର୍କ। ସେହିପରି ଭାରତୀୟ ଅଧିନାୟକ ବିରାଟ କୋହଲି ମଧ୍ୟ ସଚିନଙ୍କ ଭଳି ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି କ୍ଲାର୍କ କହିଛନ୍ତି। ଏହି ଦୁଇ ଖେଳାଳି ଟେକ୍ନିକ୍ ଅସାଧାରଣ, ତେଣୁ ଏହି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବା ବେଶ୍ କଷ୍ଟକର ବୋଲି ସେ ସ୍ୱୀକାର କରିଛନ୍ତି। ତେନ୍ଦୁଲକର ଭଳି ସ୍ୱୟଂ ସମ୍ପନ୍ନ ବ୍ୟାଟ୍ସମ୍ୟାନ୍ ବିଶ୍ୱରେ ବିରଳ, ମୋ ସମୟରେ ସେ ନିର୍ବିବାଦରେ ଶ୍ରେଷ୍ଠ ବୋଲି କ୍ଲାର୍କ କହିଛନ୍ତି। ଏକ ରେଡିଓ ଶୋକୁ ସାକ୍ଷାତକାର ଦେଇ କ୍ଲାର୍କ ଏହି କଥା କହିଛନ୍ତି। ନମ୍ବର 27 ପୁରା ଦରମା ପାଇବେ ଏନ୍ବିଏ ଖେଳାଳି। ମହାମାରୀ ସତ୍ତ୍ୱେ ଏନ୍ବିଏ ଖେଳାଳିମାନେ ଏପ୍ରିଲ 15 ତାରିଖରେ ପୁରା ପାଉଣା ପାଇବେ ବୋଲି ଆମେରିକୀୟ ଗଣମାଧ୍ୟମଗୁଡ଼ିକ ସୂଚନା ଦେଇଛନ୍ତି। ତେବେ ମହାମାରୀ ସଂକ୍ରମଣ ପାଇଁ ଲିଗ୍ ସଟ୍ଡାଉନ୍ ରହୁଥିବାରୁ ଭବିଷ୍ୟତରେ ପାଉଣା କଟାଯାଇପାରେ ବୋଲି କୁହାଯାଉଛି। ଖେଳାଳିମାନେ ପୂର୍ବ ଭଳି ଆସନ୍ତା 15 ତାରିଖରେ ସେମାନଙ୍କର ପୁରା ଦରମା ପାଇପାରିବେ ବୋଲି ESPN ଓ ଫିଲାଡେଲଫିଆ ୟୁନ୍ କ୍ରିୟର ଉଲ୍ଲେଖ କରିଛି। ନମ୍ବର 28 2022 ଜୁଲାଇ 15 ବିଶ୍ୱ ଆଥଲେଟିକ୍ସ। 2021 ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍ 2022 ଜୁଲାଇ 15-22 ପର୍ଯ୍ୟନ୍ତ ଆମେରିକାର ଅର୍ଗାନ୍ ସ୍ଥିତ ୟୁଜେନିକ୍ ଠାରେ ଅନୁଷ୍ଠିତ ହେବ। ବର୍ମିହାମ୍ ଠାରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସହିତ ସମ୍ଭାବ୍ୟ ସମୟକୁ ଏଡ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଟୋକିଓ ଅଲମ୍ପିକ୍ସ 2021 ଘୁଞ୍ଚାଇ ଦିଆଯାଇଛି, ଫଳରେ ବିଶ୍ୱ ଆଥଲେଟିକ୍ସ ଚମ୍ପିଅନସିପ୍କୁ ଗତ ମାସରେ 2022 ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ୱାର୍ଲଡ ଆଥଲେଟିକ୍ସ କାଉନସିଲ୍ ନୂଆ ତାରିଖକୁ ଅନୁମୋଦନ କରିଛି। 2022 ଜୁଲାଇ ଅଗଷ୍ଟରେ ହେବାକୁ ଥିବା ଅନ୍ୟ ଦୁଇ ବଡ଼ ଚମ୍ପିଅନସିପ୍ ବର୍ମିହାମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ମ୍ୟୁନିକ୍ ମଲ୍ଟି ସ୍ପୋର୍ଟସ୍ ୟୁରୋପିଆନ୍ ଚମ୍ପିଅନସିପ୍ର ଆୟୋଜନ ଏବଂ ସ୍ପୋର୍ଟସ୍ ଷ୍ଟେକ୍ ହୋଲ୍ଡରଙ୍କ ସହିତ ବ୍ୟାପକ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ୱାର୍ଲଡ ଆଥଲେଟିକ୍ସ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 29 ମୁମ୍ବାଇ ପୁଲିସକୁ ହାର୍ଦ୍ଦିକଙ୍କ ସାଲ୍ୟୁଟ୍। ଲକ୍ଡାଉନ୍ ମଧ୍ୟରେ ପୁଲିସ କର୍ମୀ ଓ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ କର୍ମଚାରୀଙ୍କ ଭୂମିକା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏମାନଙ୍କର ଯୋଗଦାନକୁ ପ୍ରଶଂସା କରିବା ପାଇଁ ଦେଶର ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ସେହିପରି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏଥିରେ ନିଜକୁ ସାମିଲ କରିଛନ୍ତି। ପାଣ୍ଡ୍ୟା ଟ୍ୱିଟର ଜରିଆରେ ମୁମ୍ବାଇ ପୁଲିସକୁ ସାଲ୍ୟୁଟ୍ କରିଛନ୍ତି। ମୁମ୍ବାଇ ପୁଲିସ ପକ୍ଷରୁ ଟ୍ୱିଟରରେ ଜାରି କରାଯାଇଥିବା ଏକ ଭିଡିଓକୁ ଟ୍ୱିଟ୍ କରି ପାଣ୍ଡ୍ୟା କହିଛନ୍ତି, ମୁମ୍ବାଇ ପୁଲିସ ଓ ବାକି ଅଧିକାରୀଙ୍କୁ ମୋର ବହୁତ ଭଲ ପାଇବା ଓ ଶୁଭକାମନା। ସେମାନେ ଆମକୁ ସୁରକ୍ଷିତ ରଖିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ନମ୍ବର 30 ପୂର୍ବତନ ଇଂଲଣ୍ଡ ଫୁଟବଲର ହଣ୍ଟର ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ଇଂଲଣ୍ଡ ଫୁଟବଲର ତଥା ଲିଡ୍ସ ଡିଫେଣ୍ଡର ନିର୍ମାନ ହଣ୍ଟର ମହାମାରୀ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ତାଙ୍କର ଚିକିତ୍ସା କରାଯାଉଛି। 76 ବର୍ଷୀୟ ହଣ୍ଟର 15 ବର୍ଷର କ୍ୟାରିୟରରେ 726 ମ୍ୟାଚ୍ ଖେଳିଥିଲେ। ସେ 2 ଲିଗ୍ ଟାଇଟଲ ହାସଲ କରିଥିଲେ। 1975 ସେ ୟୁରୋପିଆନ୍ କପ୍ ଫାଇନାଲ ଖେଳିଥିଲେ ଓ ବେୟର୍ନ ମ୍ୟୁନିକ୍ ଠାରୁ ପରାସ୍ତ ହୋଇଥିଲେ। 1966 ବିଶ୍ୱକପ୍ରେ ଇଂଲଣ୍ଡ ବିଶ୍ୱକପ୍ ଜିତିଥିଲା ଓ ହଣ୍ଟର ଦଳରେ ସାମିଲ ହୋଇଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଖେଳିନଥିଲେ। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।